ଏବେ ଆସନ୍ତୁ ବୁଲିଯିବା କେନ୍ଦୁଝରର ଆଉ ଏକ ପ୍ରସିଦ୍ଧ ଜଳପ୍ରପାତ ଗୁଣ୍ଡିଚା ଘାଗି। ସାନ ଘଗରା ଜଳପ୍ରପାତରୁ ଏହା 60 କିଲୋମିଟର ଦୂରରେ ଅବସ୍ଥିତ। କହିବାକୁ ଗଲେ ପ୍ରକୃତି କୋଳରେ ଶୋଭା ପାଉଛି ଏହି ଗୁଣ୍ଡିଚା ଘାଗି ଜଳପ୍ରପାତ। ମୁଷଳ ନଦୀରୁ ପର୍ଯ୍ୟାୟକ୍ରମେ 50 ଫୁଟ ତଳକୁ ପଡ଼ୁଥିବା ଛୋଟ ଛୋଟ ଜଳପ୍ରପାତର ସମାହାର ହେଉଛି ଗୁଣ୍ଡିଚା ଘାଗି। ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତ ନିକଟରେ ବଣଭୋଜି କରିବା ଲାଗି ରହିଛି ସୁବିଧା।